ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଲଙ୍ଗଳ ଅଟାଳ ଗାଁ, ଯାହା କୋରାପୁଟ ରାୟଗଡ଼ା ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ରହିଛି। ଏହି ଗାଁର କୁନି କୁନି ଛାତ୍ରଛାତ୍ରୀ ପାଦରେ ଚାଲି ଚାଲି ଛ କିଲୋମିଟର ରାସ୍ତା ଯିବା ଆସିବା କରି ନିକଟସ୍ଥ ମୁଦୁଲିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସୁଛନ୍ତି। ଆବଶ୍ୟକୀୟ ଛାତ୍ରଛାତ୍ରୀ ଅଭାବରୁ ସରକାରୀ ନିୟମ ଅନୁସାରେ ଗ୍ରାମରେ ଥିବା ପ୍ରାଥମିକ ସ୍କୁଲ ଗତ 2 ବର୍ଷ ହେବ ନିକଟସ୍ଥ ଗ୍ରାମକୁ ଉଠିଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କୁ 6 କିଲୋମିଟର ଦୂରରେ ଥିବା ମୁଦୁଲିଗୁଡ଼ା ସ୍କୁଲକୁ ପାଠ ପଢ଼ିବା ପାଇଁ ଚାଲି ଚାଲି ଯିବାକୁ ପଡ଼େ। ଗାଁର ଅନେକ କୁନି କୁନି ଛାତ୍ରଛାତ୍ରୀ ଦୂର ଓ ବିପଦ ସଂକୁଳ ରାସ୍ତା କାରଣରୁ ବିଦ୍ୟାଳୟରେ ନାମ ଲେଖାଇ ଘରେ ଅଛନ୍ତି। ତେବେ ଗାଁରେ ପୁଣି ଥରେ ଗୋଟିଏ ବିଦ୍ୟାଳୟ ଖୋଲାଯାଉ କିମ୍ବା ଛାତ୍ରଛାତ୍ରୀଙ୍କ ଯାତାୟତର ସୁବିଧା କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଲଙ୍ଗଳ ଅଟାଳ ଆସୁଛୁ, ଜଙ୍ଗଲ ରାସ୍ତାରେ ବହୁତ ଡର ଲାଗୁଛି। ମାସେ 2 ମାସ ହେଲେ ହିଁ ଆସୁଛୁ, ବାପା ମା ବି ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଆମ ଗାଁରେ ସ୍କୁଲ ହଉ, ସେଥିପାଇଁ ମୁଁ ଅନୁରୋଧ କରିଛି ସାର୍। କେମିତି ରାସ୍ତା ଚାଲିଛି? 3 କିଲୋମିଟର ହବ, ଆସୁଛୁ ଚାଲି ଚାଲି। ଲଙ୍ଗଳ ଅଟାଳରୁ ମୁଦୁଲିଗୁଡ଼ା ଆସୁଛୁ ଚାଲି ଚାଲି, 3 କିଲୋମିଟର ହବ। କେଉଁଠି ସ୍କୁଲ ପଢ଼ୁଛୁ ତୁ? କେତେ ଦୂର ହବ? 3 କିଲୋମିଟର ଚାଲି ମୁଦୁଲିଗୁଡ଼ା। କ'ଣ ପାଇଁ ଗଲା ଆଜି? ଆଜି କେନାରେ ଡର ଲାଗୁନି। ପ୍ରାୟ 20 ରୁ 25 ପିଲା ଆମ ଗାଁରେ ଅଛନ୍ତି, ମୁଦୁଲିଗୁଡ଼ା ଯାଉଛନ୍ତି। ମୁଦୁଲିଗୁଡ଼ାରେ ତ କେବେ କେବେ ମାସକୁ 2 ଦିନ 3 ଦିନ ଯାଉଛନ୍ତି, ଆଉ ଇଚ୍ଛା କଲେ ଯାଉଛନ୍ତି, ଇଚ୍ଛା ନକଲେ ନାହିଁ। କେତେବେଳେ ବାଟି ଖେଳୁଛନ୍ତି ତ କେତେବେଳେ କବାଡ଼ି ଖେଳୁଛନ୍ତି ତ କେତେବେଳେ କ'ଣ ଖେଳୁଛନ୍ତି, ଆଉ ସେମାନେ ବୁଲି ବୁଲି ରହୁଛନ୍ତି। ଆଉ ବାପା ମାଆ ବି ମାନେ କୌଣସି ସରକାର ସୁବିଧା ନାହିଁ ଏଠି, ତ ସରକାର କହୁଥିଲେ ଯେ ଗାଡ଼ି ଘୋଡ଼ା ଯେଉଁ ପିଲା ଯାଉନାହାନ୍ତି ତାଙ୍କୁ ଗାଡ଼ିରେ ଲିଫ୍ଟିଂ କରିକରି ନେଇକରି ସେ ଜାଗାକୁ ପହଞ୍ଚେଇ ବୋଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେ ଜିନିଷ ଏଠି ହେଇନାହିଁ ଆଜି ପର୍ଯ୍ୟନ୍ତ। ମୁଦୁଲିଗୁଡ଼ା ସ୍କୁଲରେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଠି ଲଙ୍ଗଳ ଅଟାଳ ଗ୍ରାମର 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସ୍କୁଲ ସ୍ଥାନାନ୍ତରିତ ହେବା ସମୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବସ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ ହୋଇପାରିଲା ନାହିଁ। ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଗତ ଜିଲ୍ଲା ପରିଷଦ ବୈଠକରେ ପ୍ରଶ୍ନ ମଧ୍ୟ ଉଠାଇଥିବା କହିଛନ୍ତି। ଯେଉଁଠି କୋଭିଡ୍ ପରେ ପରେ ବିଲୋ 15 କ୍ରାଇଟେରିଆ ଅନୁସାରେ ସେ ଗାଁର ସ୍କୁଲଟାକୁ କ୍ଲୋଜ୍ କରିଦେଲେ। ସେ ଗାଁରେ 27 ପିଲା ଅଛନ୍ତି ଆଜ୍ଞା, ଅନ୍ରେଜିଷ୍ଟର୍ଡ଼ ହେଇଛି ସେମାନଙ୍କ ନାଁ, ସେଇଟା ମର୍ଜ କରିଦେଇଛନ୍ତି ନେବର ସେ ମୁଦୁଲିଗୁଡ଼ା ଗାଁକୁ। ସେ ପିଲାମାନେ ପ୍ରାଇମେରୀ ପିଲାମାନେ ଯେଉଁମାନଙ୍କର ବୟସ 5 ବର୍ଷ 6 ବର୍ଷ 7 ବର୍ଷ, ସେମାନେ 5 କିଲୋମିଟର୍ସ ବି ଜଙ୍ଗଲ ଭିତରେ କେମିତି ଯିବେ? ସେମାନେ ଅଳ୍ପ ଦିନ କିଛି ଦିନ ଗଲେ ତାପରେ ବନ୍ଦ କରିଦେଲେ, ସେମାନେ ଆଉ କ୍ଲାସ୍ ଯାଉନାହାନ୍ତି, 1 ଇୟର୍ ଏଭୋଭ୍ ହେଇଗଲା, ସେମାନେ ପାଠ କ'ଣ ଆଉ ଜାଣିଲେ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।